ଓଡ଼ିଆ ସାହିତ୍ୟ ଆକାଶର ଜ୍ୟୋତିଷ୍କ ବନ୍ଦେ ଉତ୍କଳ ଜନନୀ ପରି ଜାତୀୟତାବାଦୀ ସଙ୍ଗୀତର ସ୍ରଷ୍ଟା ସାରସ୍ୱତ ସାଧକ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ପରଲୋକକୁ 66 ବର୍ଷ ପୂରିଲାଣି। 1913 ତାଙ୍କ ରଚିତ ବନ୍ଦେ ଉତ୍କଳ ଜନନୀ ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଛି। ଆଜି ତାଙ୍କର 130ତମ ଜୟନ୍ତୀ ପାଳନ ହେବାକୁ ଯାଉଛି। କାନ୍ତ କବିଙ୍କୁ ନେଇ ଗର୍ବ କରୁଥିବା ଓଡ଼ିଆ ଜାତିର ପ୍ରତ୍ୟେକଟି ମଣିଷ ତାଙ୍କ ଭଳି ଜଣେ ଯଶସ୍ୱୀ ସାହିତ୍ୟ ସାଧକ ପ୍ରତି କରାଯାଇଥିବା ଅବହେଳା ଅକ୍ଷମଣୀୟ ଓ ଦୁର୍ଭାଗ୍ୟଜନକ ବୋଲି କହିବା ଭୁଲ ହେବନି। ତାଙ୍କର ରଚିତ କଣା ମାମୁଁ, କଲ୍ଲୋଳ, ଚଟକ ଚନ୍ଦ୍ରହାସ୍ୟ, ଚମ୍ପୁ, ଫାର୍ସ ସଙ୍ଗୀତ, ଜାତୀୟ ସଙ୍ଗୀତ ଓ ଜୀବନ ସଙ୍ଗୀତ ଆଦି ଓଡ଼ିଆ ସାହିତ୍ୟ କ୍ଷେତ୍ରରେ ଏକ ମାଇଲ ଖୁଣ୍ଟ ସଦୃଶ। ବନ୍ଦେ ଉତ୍କଳ ଜନନୀ ପରି କାଳଜୟୀ ଜାତୀୟତାବାଦୀ ସଙ୍ଗୀତଠାରୁ ପୁଣି ବୁଢ଼ା ଶଙ୍କାରୀ ପରି ଭାବୋଦ୍ଦୀପକ ଗଳ୍ପ ଯାଏଁ ଯେକୌଣସି ପାଠକର ହୃଦୟକୁ ଆଜି ବି ପ୍ରଭାବିତ କରୁଛି। ଭିଟାମାଟି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ତାଳପଦାରେ ତାଙ୍କର ଶକ୍ତିସ୍ଥଳ, ପ୍ରତିମୂର୍ତ୍ତି ଓ ଜ୍ଞାନ ମନ୍ଦିର ନିର୍ମାଣ ଲାଗି ପ୍ରଶାସନ ପକ୍ଷରୁ ବ୍ୟୟ ବରାଦ କରାଯାଇଥିଲେ ମଧ୍ୟ କାର୍ଯ୍ୟକ୍ଷମ ହୋଇନାହିଁ। 2016 କାନ୍ତ କବିଙ୍କ ଜୟନ୍ତୀ ସମାରୋହରେ ଧାମନଗର ବିଧାୟକ ଓ ଉପଜିଲ୍ଲାପାଳ ପ୍ରମୁଖ ଯୋଗଦେଇ ପ୍ରାୟ 50 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ତାଳପଦାରେ କାନ୍ତ କବିଙ୍କ ସ୍ମାରକୀ ଉଜ୍ଜୀବିତ କରିବା ପାଇଁ ଶକ୍ତିସ୍ଥଳ, ଜ୍ଞାନ ମନ୍ଦିର ଓ ପ୍ରତିମୂର୍ତ୍ତି ସ୍ଥାପନ ଲାଗି ରାଜ୍ୟ ସରକାର ନିଷ୍ପତ୍ତି ନେଇଥିବା ସୂଚନା ଦେଇଥିଲେ। ସେହିପରି ତିହିଡ଼ିରୁ ତାଳପଦା ଲମ୍ବିଥିବା ରାସ୍ତାକୁ କାନ୍ତ କବି ମାର୍ଗରେ ନାମିତ କରାଯିବ ବୋଲି ସେ ଘୋଷଣା କରିଛନ୍ତି। ଏବେ ଶକ୍ତିସ୍ଥଳଟି ଖୋଲାମେଲା ହୋଇ ପଡ଼ିରହିଥିବା ବେଳେ ପ୍ରତିମୂର୍ତ୍ତି ନିର୍ମାଣର କୌଣସି ଗନ୍ଧବାସନା ପରିଲକ୍ଷିତ ହୋଇନାହିଁ ଏବଂ ଜ୍ଞାନ ମନ୍ଦିରଟି ସମ୍ପ୍ରତି ଅଧପନ୍ତରିଆ ହୋଇ ପଡ଼ିରହିଛି। ବହୁ ପ୍ରତୀକ୍ଷିତ ତାଙ୍କ ସ୍ମାରକୀ ଡାକ ଟିକେଟ୍ ଏଯାବତ ପ୍ରକାଶିତ ହୋଇପାରିନି। ତିହିଡ଼ି ମାଟିରେ ଜନ୍ମ ହୋଇ ସାରା ଓଡ଼ିଶାରେ ପ୍ରତ୍ୟେକ ଓଡ଼ିଆଙ୍କ ହୃଦୟକୁ ଜୟ କରିଥିବା କାନ୍ତ କବିଙ୍କ ଭଳି ଅମ୍ଳାନ ପ୍ରତିଭାଙ୍କ ପ୍ରତି ସରକାର କାହିଁକି ଏଭଳି ଅବହେଳା କରୁଛନ୍ତି ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ସ୍ଥାନୀୟ ସାହିତ୍ୟିକ, କବି ଓ କାନ୍ତ ପ୍ରେମୀମାନେ ସେହିଦିନ କେବଳ ନାମକୁ ମାତ୍ର ଉତ୍ସବ କରି ତାଙ୍କୁ ମନେ ପକାଇଥାନ୍ତି। ସାରସ୍ୱତ ସାଧକ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର, ତାଙ୍କର ଯେଉଁ ଶକ୍ତିପୀଠ ତିହିଡ଼ି ମାଟିରେ ଅଛି, ଏହି ଶକ୍ତିପୀଠ ଏ ଯାବତ ତାର ପାଚେରୀ ନିର୍ମାଣ ହେଲା ନାହିଁ ଏବଂ ଯେଉଁଭଳି ଭାବରେ ତାଙ୍କର ମଧ୍ୟ ପ୍ରତିମୂର୍ତ୍ତି ମଧ୍ୟ ଏପର୍ଯ୍ୟନ୍ତ ହେଲା ନାହିଁ। 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଯେ ଆସିଥିଲେ ମଧ୍ୟ କିନ୍ତୁ ତାକୁ ସଠିକ୍ ଭାବରେ ଠିକାଦାରମାନେ ବ୍ୟୟବରାଦ କରୁନାହାନ୍ତି। ଆଜି ତାଙ୍କ ପ୍ରତି ଅବହେଳା ଚରମ ସୀମାରେ ପହଞ୍ଚିଛି। ଏଥିପ୍ରତି ରାଜ୍ୟ ସରକାର କୌଣସି ଦୃଷ୍ଟିଗୋଚର ହେଲା ନାହିଁ ଆଜି ପର୍ଯ୍ୟନ୍ତ। ତେଣୁ ଏହାର ଦୃଢ଼ ପଦକ୍ଷେପ ନେବା ପାଇଁ ଆମେ ଦାବି କରୁଛୁ। ତିହିଡ଼ିବାସୀ ଏ ଜାତିର ଏ ମାଟିର ଜଣେ ମର୍ଯ୍ୟାଦା ସମ୍ପନ୍ନ ଯଶସ୍ୱୀ କବିଙ୍କର ଜନ୍ମପୀଠ ଆଉ ସମାଧିସ୍ଥଳୀ ଆଜି ବି ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା ପାଇଲା ନାହିଁ। ସର୍ବୋପରି ଏକ ଜନମଙ୍ଗଳ ରାଷ୍ଟ୍ରରେ ଜାତୀୟତା ବହୁତ ଥିବା ଜାତୀୟ କବି ବା କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ପ୍ରତି ଅବହେଳାର ପ୍ରଥମ ଦାୟିତ୍ୱ ସରକାର ନିଜ ମୁଣ୍ଡକୁ ନେବାର ଆବଶ୍ୟକତା ଅଛି। ହେଉଛି ଓଡ଼ିଶାର ସାରସ୍ୱତ ସାଧକ କାନ୍ତ କବି ଲକ୍ଷ୍ମୀକାନ୍ତଙ୍କ ଶକ୍ତିପୀଠ ସର୍ବଦା ଅବହେଳିତ। ଏକ ଜୟନ୍ତୀ ପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରିଥାନ୍ତି 9 ଡିସେମ୍ବରରେ। ତେବେ ଏହି ପୀଠର ଉନ୍ନତିକରଣ ପାଇଁ ରାଜ୍ୟ ସରକାର 2017 ଜାନୁଆରୀରେ 1,00,000 ଟଙ୍କା ବ୍ୟୟ ବରାଦ କରିଥିଲେ। ଆଶା ଥିଲା ଏହି ବର୍ଷ ତାଙ୍କର କାର୍ଯ୍ୟକ୍ରମ ଗୁଡ଼ାକ ପୂର୍ଣ୍ଣାଙ୍ଗ କରାଯିବ। କେବଳ ଏଇ ଶକ୍ତିପୀଠ ନୁହଁ, ଏ ପାଖକୁ ଲାଗି ଏକ ଲାଇବ୍ରେରୀ ମଧ୍ୟ ବ୍ୟବଗତ କରାଯାଇଛି। ଏହି ଶକ୍ତିପୀଠଟି ଏଯାବତ କାର୍ଯ୍ୟ ଆରମ୍ଭ ହୋଇନଥିବା ବେଳେ ଲାଇବ୍ରେରୀଟି ଅଧପନ୍ତ ହୋଇକି ପଡ଼ି ରହିଛି। ଏଭଳି ଏକ ବରପୁତ୍ର, ଏଭଳି ଏକ ସାରସ୍ୱତ ସାଧକ କାନ୍ତ କବି ଲକ୍ଷ୍ମୀକାନ୍ତଙ୍କୁ ଏଭଳି କାହିଁକି ରାଜ୍ୟ ସରକାର ଅବହେଳା କରୁଛନ୍ତି, ଯାହାକୁ ନେଇ କାନ୍ତ କବି ପ୍ରେମୀଙ୍କ ମଧ୍ୟରେ ଆଲୋଡ଼ନ ସୃଷ୍ଟି ହୋଇଛି। ବେଳ ଥାଉ ଥାଉ ରାଜ୍ୟ ସରକାର ଏ ନେଇ ତଦନ୍ତ କରି ବିହିତ ପଦକ୍ଷେପ ନେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। କାନ୍ତକବି ଶକ୍ତିସ୍ଥଳ ପୀଠରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।